ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଗବାନଙ୍କର ଅପାର କରୁଣାରୁ ସୁଖ ଏବଂ ଉତ୍ତମ ସ୍ୱାସ୍ଥ୍ୟରେ ଅତିବାହିତ ହେଉଥିବା ଆପଣଙ୍କର ଜୀବନଟା। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆନ୍ୟୁଆଲ୍ 2026 ଶ୍ରେଣୀ ନବମର ଇଂଲିଶ କୋଶ୍ଚିନ୍କୁ ଆଲୋଚନା କରିବା। ଆମ ପାଖରେ ସେଟ୍ ଏ ଅଷ୍ଟା ଦ୍ୱାରା ପ୍ରସ୍ତୁତ ପ୍ରଶ୍ନ ଅଛି। ଆମ ପାଖରେ ଦେଖିପାରୁଥିବେ 50 ଗୋଟି ପ୍ରଶ୍ନ ଅଛି। ଏହି 50 ଗୋଟି ପ୍ରଶ୍ନକୁ ଆମେ ଯଥାଶୀଘ୍ର ଆଲୋଚନା କରିବା। ତାହେଲେ ଡେରି ନକରି ପ୍ରଥମ ପ୍ରଶ୍ନକୁ ଆଗେଇ ନେବା। ପ୍ରଥମ ପ୍ରଶ୍ନ ଅଛି ଆମ ପାଖରେ। ପ୍ରଥମ ପ୍ରଶ୍ନ, ହ୍ୱେର୍ ୱାଚ୍ ସ୍ୱାମୀଜ୍ ଫାଦର ରିଡ଼ିଂ ଦ ନ୍ୟୁଜ୍ ପେପର୍ ଅଛି। ଏହାର ଅପସନ୍ 4 ଗୋଟି ଅଛି। ଅଣ୍ଡର ଦି ହଲ୍ ଲ୍ୟାମ୍ପ, ଇନ୍ ଦ ହଲ୍, ଇନ୍ ହିଜ୍ ଅଫିସ୍ ରୁମ୍, ଇନ୍ ଦ ଡାଇନିଂ ହଲ୍। ତାହେଲେ ଏହାର ସଠିକ୍ ଉତ୍ତର ହେବ ଏ ଅଣ୍ଡର ଦି ହଲ୍ ଲ୍ୟାମ୍ପ। ଏହାର ଦ୍ୱିତୀୟ ପ୍ରଶ୍ନକୁ ଯିବା। According to the newspaper, a village lad was returning home by ଜଙ୍ଗଲ ପଥ, ନ୍ୟାସନାଲ୍ ହାଇୱେ, ମେନ୍ ରୋଡ଼, ରିଭର ବ୍ୟାଙ୍କ। ଏହାର ସଠିକ୍ ଉତ୍ତର ହେବ ଜଙ୍ଗଲ ପଥ। ତୃତୀୟ ପ୍ରଶ୍ନ, ଦି ଫୁଡ୍ ଗ୍ରେନ୍ ଇନ୍ ଦ ଗୋଡାଉନ୍ ୱାଜ୍ କଭର୍ କ୍ୱାଇଟଲି ବିଫୋର୍ ରେନି ସିଜନ୍, ରିପ୍ଲେସ୍ ଦ ଅଣ୍ଡରଲାଇନ୍ ୱିଥ୍ ଆନାଦର ୱାର୍ଡ଼ ଅଫ୍ ସେମ୍ ମିନିଂ। ଏହାର ପ୍ରଥମ ଅପସନ୍ ଅଛି ଥର୍ଡ଼, ପ୍ୟାକ୍, ଏନକେସ୍, ପାର୍ସଲ। ତା'ର ସଠିକ୍ ଉତ୍ତର ବା ଏପ୍ରୋପ୍ରିଏଟ୍ ସିନୋନିମ୍ ହେଉଛି ଏନକେସ୍। ଚତୁର୍ଥ ପ୍ରଶ୍ନ, ଦି ପୋଏମ୍ ନୋ ମେନ୍ ଆର୍ ଫରେନ୍ ୱାଜ୍ ରିଟେନ୍ ବାଏ ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର, ଜେମ୍ସ କ୍ରିକଫ୍, ଡେଭିଡ୍ ରୋଥ୍, ୱିଲିୟମ୍ କାଉପର୍। ହେଲେ ଏହାର ସଠିକ୍ ଉତ୍ତର ହେବ, ଆପଣମାନେ ସମସ୍ତେ ଜାଣିଥିବେ, ଜେମ୍ସ କ୍ରିକଫ୍, ଅପସନ୍ ବି। ପଞ୍ଚମ ପ୍ରଶ୍ନ, ଗୋଟେ ସେଣ୍ଟେନ୍ସ ଅଛି, ଲିଲି ଇଜ୍ ଫେୟାରର୍ ଫାର୍ ଇନ୍ ଡେକ୍ସ ଅଛି। ଆମକୁ 4ଟି ମନ୍ଥ ଦେଇଛି, ଯେମିତିକି ଜୁନ୍, ଜୁଲାଇ, ଏପ୍ରିଲ ଏବଂ ମେ। ଏହାର ସଠିକ୍ ଉତ୍ତର ହେବ କ'ଣ ନା ମେ। 6 ନମ୍ବର ପ୍ରଶ୍ନ, ହ୍ୱାଇ ଡିଡ୍ ଦ ଭିଲେଜ୍ ଡଗ୍ସ ଫଲୋଡ୍ ଦି ଗ୍ରାଣ୍ଡ ମଦର। ଆପଣମାନେ ଜାଣିପାରୁଥିବେ ନା ପ୍ରଶ୍ନ କ'ଣ କହିଛି, ଯେ ଭିଲେଜ୍ ଡଗ୍ ବା ଭିଲେଜ୍ ବା ଗାଁର କୁକୁରମାନେ କାହିଁକି ଗ୍ରାଣ୍ଡ ମଦରକୁ ଅନୁସରଣ କରୁଥିଲେ। ତା'ର କାରଣ ହେଉଛି କିଛି ଖାଇବା ଆଶାରେ ବା ଖାଇବାକୁ ପାଇବା ଆଶାରେ। ଯେମିତିକି ଅପସନ୍ ଏରେ ଅଛି ଫର୍ ଚାପାତି, ଫର୍ ରାଇସ୍, ଫର୍ ବିସ୍କୁଟ୍, ଫର୍ ଦି ଅଲ୍ ଦି ଏବଭ୍ ଥିଙ୍ଗସ୍। ଏହାର ସଠିକ୍ ଉତ୍ତର ହେବ ଚାପାତି। ସେ ଯେତେବେଳେ ଯାଉଥିଲେ ରାସ୍ତାରେ, ସେ ସମୟରେ ସେ କୁକୁରମାନଙ୍କ ପାଇଁ ଚାପାତି ଖଣ୍ଡିଆ ଖଣ୍ଡିଆ କରି ପକାଉଥିଲେ। 7 ନମ୍ବର ପ୍ରଶ୍ନ, ହାଉ ମେନି ଫ୍ୟାମିଲି ମେମ୍ବର୍ସ ଡିଡ୍ ଗୋବିନ୍ଦ ମହାରଣା ହେଭ୍। ଗୋବିନ୍ଦ ମହାରଣାଙ୍କର ପରିବାରର ଜନସଂଖ୍ୟା କେତେ ଥିଲେ ବା ସଦସ୍ୟ କେତେ ଜଣ ଥିଲେ। ଅପସନ୍ ଦେଇଛି 3, 4, 5, 7। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 5 ଜଣ। କିନ୍ତୁ ଆମେ ଯଦି ତାକୁ ଆନାଲିସିସ୍ କରିବା, ତାହେଲେ ବହିରେ ଅଛି ପାଖାପାଖି 8 ଜଣ ହେବେ। କାହିଁକି ଗୋବିନ୍ଦ ମହାରଣା ଏବଂ ତାଙ୍କର ୱାଇଫ୍। ଗୋବିନ୍ଦ ମହାରଣାଙ୍କର 3ଟି ପୁଅ। ଗୋବିନ୍ଦ ମହାରଣାଙ୍କର ବଡ଼ ପୁଅଙ୍କର ଜଣେ ୱାଇଫ୍ ଥିଲେ ଏବଂ ତାଙ୍କର 2ଟି ଛୁଆ ଥିଲେ। ଏମିତି ମିଶାଇ ଦେଲେ 8 ଜଣ ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର କଲାମ ୱାଜ୍ ଦ ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର ଟୁ ଡେକ୍ସ ଅଫ୍ ଇଣ୍ଡିଆ। ଏହାର ଅପସନ୍ ଅଛି ଦି ପ୍ରେସିଡେଣ୍ଟ, ଦି ପ୍ରାଇମ୍ ମିନିଷ୍ଟର, ଦି ଫିଲ୍ଡ ମାର୍ଶାଲ, ଦି ସେକ୍ରେଟାରୀ ଅଫ୍ ଡିଫେନ୍ସ। ଏହାର ସଠିକ୍ ଉତ୍ତର ହେବ ଦି ପ୍ରାଇମ୍ ମିନିଷ୍ଟର, ଅପସନ୍ ବି। 9 ନମ୍ବର, ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ IGMDP। IGMDPର ପୁରା ନାମ କ'ଣ ସେ ପଚାରିଛି। ଅପସନ୍ ଏରେ ଅଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ବିରେ ଅଛି ଇଣ୍ଟିଗ୍ରେଟେଡ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଇଣ୍ଟିଗ୍ରେଟେଡ୍ ଗାଇଡେଡ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଅପସନ୍ ସି ଅଛି ଇଣ୍ଟିଗ୍ରେଟେଡ୍ ଗଭର୍ଣ୍ଣମେଣ୍ଟ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଡିରେ ଅଛି ଇଣ୍ଟିଗ୍ରେଟେଡ୍ ଗ୍ଲୋବାଲ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏହାର ସଠିକ୍ ଉତ୍ତର ହେବ ଅପସନ୍
बी इंटीग्रेटेड मिसाइल डेवलपमेंट प्रोग्राम बा ऑप्शन बी हो। ताहले 10 नंबर क्वेश्चन को जीवा। डॉक्टर कलाम पास्ट अवे इन द ईयर हमको पचारची जे डॉक्टर कलाम कर देहांत केबे हेतिला। चारि गोटी ऑप्शन अछि। प्रथम ऑप्शन हला 2015, 2014, 2013, 2012। तार सठिक उत्तर हम 2015। 11 नंबर प्रश्न, व्हेयर इज द कोस्टल टाउन माल्पी सिचुएटेड? इट इज सिचुएटेड एट द कोस्ट ऑफ डेक्स अच्छी। ताहले कौटी हम ना द अरेबियन सी, द पैसिफिक ओशियन, द बे ऑफ बेंगल, द अरेबियन सी एंड द बे ऑफ बेंगल। यार सठिक उत्तर हम ऑप्शन ए ओनली अरेबियन सी हम। कौटी थिला ना मालपीटा अरेबियन सी रे ही थिला। 12 नंबर, गिव ए सिंगल वर्ड फॉर द एक्सप्रेशन द फीलिंग ऑफ बीइंग ग्रेटफुल। यार सठिक उत्तर कौन हम? ऑप्शन हमको चारि गोटी दीची। ओ टू ग्रेटिट्यूड, डेडिकेशन, होमेज। यार सठिक उत्तर हम ऑप्शन बी ग्रेटिट्यूड। 13 नंबर, हाउ डिड अमुस फादर रिएक्ट टू अमुस स्कूलिंग? अमुर बापा अमुर स्कूलिंग पाई कौन प्रतिक्रिया रखिथिले? ऑप्शन ए रो अछि दैट शी वाज ए गर्ल, एजुकेशन वुड बी सॉरी। ऑप्शन बी रो अछि एजुकेशन वुड बी ऑफ नो यूज टू हर। ऑप्शन सी रो अछि शी वुड गेट मैरिड इवन बिफोर शी फिनिश्ड 3rd ग्रेड। ऑप्शन डी रो अछि ऑल द एबव। ताहले ए तीनोटी ऑप्शन ठीक अछि। तो हमरो सठिक उत्तर हे जिवो ऑल ऑफ द एबव ऑप्शन डी टा। 14 नंबर, हु सेड ऑर्फान्स आर नॉट वेरी डिपेंडेबल? यार ऑप्शन अच्छी तार अर्थ है जे ऑर्फान माने बेसी डिपेंडेबल हो नथिले। किए कहिथिले एटा? ऑप्शन ए रो अछि दी विलेज हेडमैन, सायपत्रीस मदर, सायपत्रीस नाइबर। यार सठिक उत्तर कौन हो ना? यार सठिक उत्तर हम सायपत्री मदर, ऑप्शन बी। 15 नंबर, माई रिंग वाज स्टोलन टर्न इनटू एक्टिव वॉइस। माई रिंग वाज स्टोलन या जदि आम एक्टिव वॉइस रे परिणत करवा ताहले कौन हम? ऑप्शन ए अच्छी समबडी स्टोल माई रिंग, हु स्टोल माई रिंग, समबडी हैड स्टोलन माई रिंग हैड बीन स्टोलन। सिंपली आम कहि परिबा समबडी स्टोल माई रिंग बा ऑप्शन ए। एटा आमर सठिक उत्तर हो जिवो। बेस आज एतिकी ही आलोचना करथिबा सांग माने पुणी परवर्ती वीडियो रे आमे 16 रु 50 पर्यंत आगे नेबा। धन्यवाद। थैंक यू टू ऑल।